ଥରେ ତାଙ୍କ ଜଣେ ଶିଷ୍ୟ ଗୌତମ ବୁଦ୍ଧଙ୍କୁ ପଚାରିଲେ, ଗୁରୁଜୀ, ଦୟାକରି ଆମକୁ କୁହ କର୍ମ କ'ଣ? ଗୌତମ ବୁଦ୍ଧ ତାଙ୍କ ଶିଷ୍ୟକୁ କହିଥିଲେ ଯେ, କର୍ମକୁ ବୁଝିବା ପାଇଁ ମୋତେ ଏକ କାହାଣୀ କହିବାକୁ ଦିଅ। ଏ କାହାଣୀ ଶୁଣିବା ପରେ ତୁମେ କର୍ମ କ'ଣ ଜାଣିପାରିବ। ଗୋଟେ ଦିନର କଥା, ବୁଲନ୍ଦ ସହରର ରାଜା ଘୋଡ଼ା ଚଢ଼ି ଚତୁର୍ଦିଗ ଭ୍ରମଣ କରୁଥିଲେ ଏବଂ ସେ ଭ୍ରମଣ କରୁ କରୁ ଥକି ଯାଇଥିଲେ। ଥକି ଯିବା ପରେ ସେ ଏକ ଦୋକାନ ନିକଟରେ ଅଟକି ଯାଇଥିଲେ। ଅଟକିବା ପରେ ରାଜା ତାଙ୍କ ମନ୍ତ୍ରୀଙ୍କୁ କହିଥିଲେ, ମନ୍ତ୍ରୀ, ମୁଁ ଜାଣେ ନା କାହିଁକି, କିନ୍ତୁ ମୁଁ ଅନୁଭବ କରୁଛି ଯେ ଆସନ୍ତାକାଲି ଏହି ଦୋକାନୀକୁ ମୃତ୍ୟୁଦଣ୍ଡ ଦେବା ଉଚିତ। ମୁଁ ତାଙ୍କୁ ମୃତ୍ୟୁଦଣ୍ଡ ଦେବି। ମନ୍ତ୍ରୀ ରାଜାଙ୍କୁ ଏହାର କାରଣ ପଚାରିବା ପୂର୍ବରୁ ରାଜା ଆଗକୁ ଚାଲିଗଲେ। ଏହାର କାରଣ ଜାଣିବା ପାଇଁ ମନ୍ତ୍ରୀ ପରଦିନ ସକାଳେ ନିଜର ଛଦ୍ମବେଶ ବଦଳାଇ ଜଣେ ସାଧାରଣ ଲୋକଙ୍କ ନାମରେ ଦୋକାନୀ ନିକଟକୁ ଯାଇଥିଲେ। ଦୋକାନୀ ଚନ୍ଦନ ବିକ୍ରି କରୁଥିଲେ। ମନ୍ତ୍ରୀ ଦୋକାନୀକୁ ତାଙ୍କ କାମ କିପରି ଚାଲିଛି ବୋଲି ପଚାରିଲେ। ଦୋକାନୀ କହିଥିଲେ ଯେ ତାଙ୍କ ଅବସ୍ଥା ଅତ୍ୟନ୍ତ ଖରାପ। ଲୋକମାନେ ତାଙ୍କ ଦୋକାନକୁ ଆସି ଚନ୍ଦନ କାଠ ସୁଗନ୍ଧ ନିଅନ୍ତି ଏବଂ ଏହାକୁ ପ୍ରଶଂସା କରି ଚାଲିଯାଆନ୍ତି, କିନ୍ତୁ କେହି ଏହାକୁ କିଣନ୍ତି ନାହିଁ। ମୁଁ କେବଳ ଆମ ରାଜ୍ୟର ରାଜାଙ୍କ ମୃତ୍ୟୁକୁ ଅପେକ୍ଷା କରିଛି ଏବଂ ତାଙ୍କ ଅନ୍ତିମ ସଂସ୍କାରରେ ମୋ ଠାରୁ ଅନେକ ଚନ୍ଦନ କାଠ କିଣାଯିବ ଏବଂ ବୋଧ ହୁଏ ସେଠାରେ ମୋର ବ୍ୟବସାୟ ବିସ୍ତାର ହେବା ଆରମ୍ଭ କରିବ। ସେ ପୁରା କଥାକୁ ବୁଝିଥିଲେ ଯେ ଏହା ହେଉଛି ନକାରାତ୍ମକ ଚିନ୍ତାଧାରା, ଯାହା ରାଜାଙ୍କ ମନକୁ ମଧ୍ୟ ନକାରାତ୍ମକ କରିଦେଇଥିଲା। ସେ ମନ୍ତ୍ରୀ ବହୁତ ବୁଦ୍ଧିମାନ ଥିଲେ। ସେ କହିଲେ, ମୁଁ ତୁମଠାରୁ କିଛି ଚନ୍ଦନ କିଣିବାକୁ ଚାହୁଁଛି। ଏହା ଶୁଣି ଦୋକାନୀ ମଧ୍ୟ ଖୁସି ହେଲେ ଏବଂ ଅତ୍ୟନ୍ତ ପକ୍ଷେ କିଛି ବିକ୍ରି କରିବାକୁ ଭାବିଲେ। ସେ ଚନ୍ଦନ କାଠକୁ ଗୁଡ଼ାଇ ଭଲ ଭାବେ ପ୍ୟାକ୍ କରି ମନ୍ତ୍ରୀଙ୍କୁ ଦେଲେ। ମନ୍ତ୍ରୀ ତା ପରଦିନ ସକାଳୁ ରାଜ ଦରବାରରେ ପହଞ୍ଚିଲେ ଏବଂ ସେ ରାଜାଙ୍କୁ କହିଲେ, ହେ ମହାରାଜ, ଦୋକାନୀ ତୁମ ପାଇଁ ଉପହାର ସ୍ୱରୂପ ଚନ୍ଦନ କାଠ ପଠାଇଛନ୍ତି। ଏହା ଶୁଣି ରାଜା ବହୁତ ଖୁସି ହୋଇଗଲେ ଏବଂ ତାଙ୍କ ମନରେ ଭାବିବାକୁ ଲାଗିଲେ ଯେ ମୁଁ ସେହି ଦୋକାନୀ ବିଷୟରେ ଅନାବଶ୍ୟକ ଭାବେ ଭୁଲ ଭାବୁଥିଲି। ସେ ହାତରେ ଚନ୍ଦନ କାଠ ନେଇଥିଲେ। ଏହାର ବହୁତ ସୁନ୍ଦର ସୁଗନ୍ଧ ଥିଲା। ରାଜା ଏହା ଉପରେ ଅତ୍ୟନ୍ତ ଖୁସି ହେଲେ ଏବଂ ମନ୍ତ୍ରୀଙ୍କ ହାତରେ ଦୋକାନୀକୁ ସୁନା ମୁଦ୍ରା ପଠାଇଲେ। ମନ୍ତ୍ରୀ ସାଧାରଣ ଲୋକଙ୍କ ରୂପ ନେଇ ତା ପରଦିନ ସୁନା ମୁଦ୍ରା ନେଇ ଦୋକାନୀଙ୍କ ନିକଟକୁ ଗଲେ। ଦୋକାନୀ ବହୁତ ଖୁସି ହେଲେ ଏବଂ ସେ ଭାବିଲେ ଯେ ରାଜା ବିଷୟରେ ମୁଁ ଅନେକ ଭୁଲ କଥା ଭାବୁଥିଲି। ରାଜା ବହୁତ ଦୟାଳୁ। ଯେତେବେଳେ ଏହି କାହାଣୀ ସମାପ୍ତ ହେଲା, ଗୌତମ ବୁଦ୍ଧ ତାଙ୍କ ଶିଷ୍ୟଙ୍କୁ ପଚାରିଲେ, ବର୍ତ୍ତମାନ ମୋତେ କୁହ କର୍ମ କ'ଣ? ଏକ ଶିଷ୍ୟ ଉତ୍ତର ଦେଲେ, ଗୁରୁଜୀ, ଆମେ ଯାହା କହୁଛୁ, ମୁହଁରୁ ଯାହା ବାହାରୁଛି ତାହା କର୍ମ। ଆମେ ଯାହା କରୁଛୁ ସେଟା କର୍ମ। ଆଉ ଜଣେ ଶିଷ୍ୟ କହିଲେ, ମୋ ଭାବନା ହିଁ କର୍ମ। ମୁଁ ଯାହା ଭାବିବି ତାହା ମୂଳ ମୋ କାର୍ଯ୍ୟ ଓ ଜୀବନ ଚାଲିଥାଏ। ଏହାପରେ ଗୌତମ ବୁଦ୍ଧ କହିଲେ, ଆଗେ ସବୁଠୁ ଜାଣ, ତୁମର ଭାବନା ତୁମର କର୍ମ। ତୁମେ ଯେମିତି ଭାବିବ ସେମିତି ତୁମ ପରିବେଶ ହେବ। ଯଦି ତୁମେ ଖରାପ ଭାବନା ନେବ ତେବେ ସେଠାରୁ ଖରାପ ଘଟଣା ଘଟିବ। ଯଦି ଭଲ ଭାବନା ରଖିବ ସେଠି ଆମକୁ ମାନବ ଜୀବନର ସଫଳତା ଏବଂ ଶାନ୍ତି ମିଳିବ। ଯେତେବେଳେ ଏହି ଦୋକାନୀ ଖରାପ ଭାବନା ଧରିଲା, ରାଜା ମଧ୍ୟ ଖରାପ ଭାବିଲେ। ଆଉ ଯେତେବେଳେ ସେ ନିଜ ଭାବନାର ପରିବର୍ତ୍ତନ କଲା, ତାର ଜୀବନ ମଧ୍ୟ ରାଜାଙ୍କ ସହିତ ସଫଳ ହୋଇଗଲା। ତେଣୁ ଏହି କାହାଣୀକୁ ଶିକ୍ଷା ଯେ କର୍ମ ମାନେ କେବଳ କାର୍ଯ୍ୟ ନୁହେଁ, ଏହା ଆମର ଭାବନା ଏବଂ ଆମର ମନୋଭାବ ମଧ୍ୟ ଅଟେ। ଯେତେବେଳେ ଆମେ ଏକ ଛୋଟିଆ ଜୀବନ ପାଇଛୁ, ଆମେ ଭଲ କର୍ମ କରିବା ଉଚିତ। ଆମେ ଯେମିତି କର୍ମ କରିବା ଆମକୁ ସେମିତି ଫଳ ମିଳିବ। ତେଣୁ ଆମେ ସମସ୍ତେ ଭଲ କର୍ମ କରିବା ଉଚିତ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।